ହ୍ୟାଲୋ ଫ୍ରେଣ୍ଡ, ସିନ୍ଦୁର ଖେଳର ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଆଦ୍ୟା କେମିତି ମଲ୍ଲିକାକୁ ମଜା ଚଖେଇବ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ସବୁ ଭିଡ଼ିଓରେ ସବୁକିଛି ଦେଖିବାକୁ ପାଇବେ। ଆଦ୍ୟା ମଲ୍ଲିକାକୁ କହିବ, ଏମିତିରେ ବି ତୋ ଭଳିଆ ବାଜ୍ୟ ଖେଳ ଖେଳିବାକୁ ମୋତେ ଆଦ୍ୟ ପସନ୍ଦ ନୁହେଁ। ଆଉ ହଁ, ତୁ ଯେଉଁ ସମ୍ପର୍କ ଅଂଶଙ୍କ ସହିତ ଗଢ଼ିଛୁ, ସେଇଟା କେତେ ମଜବୁତ ଆଉ କେତେ ଦୁର୍ବଳ, ସେଇଟା ତୁ ଭଲ ଭାବରେ ଜାଣିଛୁ। ମଲ୍ଲିକା ଆଦ୍ୟାକୁ କହିବ, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ ତୋ ପାଇଁ ଇନସିକ୍ୟୋର ଫିଲ୍ କରୁଛି? ଆଦ୍ୟା ହସିକି କହିବ, ହଁ, ତୁ ଠିକ୍ କଥା ଭାବିଛୁ ମଲ୍ଲିକା। ସେଇଥିପାଇଁ ତ ତୋ ଇନସିକ୍ୟୁରିଟି ପାଇଁ ତୁ ଯାହା ଭୁଲ କରିଛୁ, ସେ ସବୁର ଦୋଷ ତୁ ମୋ ଉପରେ ଲଦି ଦେଉଛୁ। ଆଉ କହିବ, ଆଚ୍ଛା ମଲ୍ଲିକା, ମୁଁ ତୋତେ ଫ୍ରିରେ ଗୋଟିଏ ଆଡ଼ଭାଇସ୍ ଦେଉଛି, ତୁ ମନେ ରଖ। ଯଦି ତୁ ତୋ ସମ୍ପର୍କକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ତୁ ମୋ ଉପରେ ଧ୍ୟାନ ନ ଦେଇକି, ଯେ ମୁଁ କ'ଣ କରୁଛି କ'ଣ କରୁନି ସେସବୁ ଚିନ୍ତା ନ କରିକି, କେବଳ ତୁ ତୋ ରିଲେସନସିପ୍ ଉପରେ ଧ୍ୟାନ ଦେ। ଆଉ ଗୋଟିଏ ଦାୟିତ୍ୱ ସମ୍ପନ୍ନ ନାରୀ ହିସାବରେ ଆଉ ତୋ ଦାୟିତ୍ୱ, ତୋ କର୍ତ୍ତବ୍ୟକୁ ଠିକ୍ ଠିକ୍ କରି କର। ବାସ୍, ଏଇଟା ହିଁ ତୋ ପାଇଁ ବହୁତ। ନହେଲେ ତୁ ଯାହା ସବୁ କରୁଛୁ ନା ମଲ୍ଲିକା, ସେସବୁରେ ତୋର ସମୟ ନଷ୍ଟ ହେବ ସିନା, ତୋର କିଛି ବି ଲାଭ ହେବନି। ଆଦ୍ୟା ମଲ୍ଲିକାକୁ ଦେଖିକି ମୁରୁକି ମୁରୁକି ହସିବ। ମଲ୍ଲିକା ଆଦ୍ୟାକୁ ଦେଖି ଟେନସନ୍ ହୋଇଯିବ ଓ ସେଠାରୁ ଚାଲିଯିବ। ଝିଲମିଲ ତା ରୁମ୍ରେ ଥିବ ଓ ଆଦ୍ୟା ତା ରୁମ୍କୁ ଆସିବ ଆଉ ବେଡ଼୍ରେ ବସିଯିବ। ଝିଲମିଲ ଆଦ୍ୟାକୁ ଦେଖିବ ଆଉ ଝିଲମିଲ ଆଦ୍ୟାକୁ କହିବ, ଅପା, ତମେ! ଯାହା ହଉ, ମୋର ଆଜି ଆଉ ବହୁତ ବଡ଼ ଭାଗ୍ୟ, ତମେ ମୋ ରୁମ୍କୁ ଆସିଲ। ସେ ଦେଖିବ ଯେ ଆଦ୍ୟାର ମନ ଶାନ୍ତ ନଥିବ, ଏପଟେ ସେପଟେ ହେଉଥିବ। ଝିଲମିଲ ଆଦ୍ୟାକୁ ପଚାରିବ, କ'ଣ ହେଇଛି ଅପା? ତମେ ଖୁବ୍ ଜୋରରେ ରାଗିଲା ପରି ଜଣାପଡ଼ୁଛ। କ'ଣ ମୋ ଦ୍ୱାରା କିଛି ଭୁଲ ହୋଇଗଲା? ଆଦ୍ୟା ଶାନ୍ତ ହୋଇକି କହିବ, ନାହିଁ ଝିଲମିଲ, ତୁ କ'ଣ ଭୁଲ କରିବୁ? କହିବ, ଯାହା କରିଛି ସେ ମଲ୍ଲିକା କରିଛି। ଝିଲମିଲ ଆଦ୍ୟାକୁ କହିବ, ତା ମାନେ ୟାରି ଭିତରେ ସେ ଆଉ କିଛି କରି ଆସିଲାଣି? ଏ ସାଙ୍ଗେ ସାଙ୍ଗେ ତାଙ୍କ ପ୍ରତି ଏତେ ଗାଳି ହେଲା, ତଥାପି ସେ ଯାଇ ତମ ପାଖରେ ପହଞ୍ଚିଗଲେଣି। ଆଦ୍ୟା କହିବ, ଝିଲମିଲ, ସେ ଖାଲି ମୋ ପାଖକୁ ଯାଇନଥିଲା। ସେ ସେଠିକି ଯାଇକି କ'ଣ କହିଲା ଜାଣିଛୁ? କୁଆଡ଼େ ସିଏ ନଥିଲା ବେଳେ ଅଂଶଙ୍କର ସାର୍ଟକୁ ଆଇରନ୍ କରିକି ମୁଁ ପୋଡ଼ି ଦେଇଛି, ଆଉ ସେ ସବୁର ଦୋଷ ମୋ ଉପରେ ଲଦୁଛି। ଝିଲମିଲ କହିବ, କ'ଣ ହେଲା? ନିଜେ ପୋଡ଼ି ତମ ଉପରେ ଦୋଷ ଲଦୁଛନ୍ତି ସିଏ? ଅପା, ସେ ତ ତୁମକୁ ନିଚା ଦେଖାଇବା ପାଇଁ ସୁଯୋଗ ଖୋଜି ବୁଲୁଛନ୍ତି। ସେଇଥିପାଇଁ ଆଇରନ୍ ଦେଇ ନ ଜାଣି ଭାଇଙ୍କର ଡ୍ରେସ୍କୁ ପିନ୍ଧି ତମ ଉପରେ ଦୋଷ ଲଦୁଛନ୍ତି। ଆଦ୍ୟା କହିବ, ନାଇଁ ଝିଲମିଲ, ମୋତେ ତା ଉପରେ ମଧ୍ୟ ବି ସନ୍ଦେହ ଆସୁନି। କାରଣ ଅଂଶଙ୍କ ସହିତ ଏତେ ବଡ଼ ଭୁଲ କରିକି ସେ ଅଂଶଙ୍କ ପାଖରୁ କାହିଁକି ଗାଳି ଶୁଣିବାକୁ ଚାହେଁ? ଆଉ ଯଦି ବି ଆଇରନ୍ ବେଳେ ତାଙ୍କ ସାର୍ଟଟା ପୋଡ଼ି ଦେଇଥିବ, ତାହେଲେ ତ ସେ ଅଂଶକୁ ସେ ସାର୍ଟଟା ପିନ୍ଧିବାକୁ ଦେଇନଥାନ୍ତା। ଝିଲମିଲ କହିବ, ହଁ, ଏଇଟା ବି ତ ସତ କଥା ଅପା। କିନ୍ତୁ ଭାଇଙ୍କର ସାର୍ଟ ଯଦି ସେ ପୋଡ଼ି ନାହାନ୍ତି, ତାହେଲେ ଏ କାମ କଲା କିଏ? ଠିକ୍ ଏହି ସମୟରେ ଅନି ଆସି ସେଠାରେ ପହଞ୍ଚିଯିବ। ଅନି କହିବ, ଟିଚର ମ୍ୟାମ୍। ଆଦ୍ୟା ବେଡ଼୍ରୁ ଉଠିଯିବ ଆଉ କହିବ, କ'ଣ ହୋଇଛି ଅନି? ତୁ ସେଠି ମୁଣ୍ଡ ନୁଆଇକି କାହିଁକି ଠିଆ ହୋଇଛୁ? କହିବ, ଆ ବାବା, ଭିତରକୁ ଆ। ଅନି ଆଦ୍ୟା ପାଖକୁ ଚାଲି ଆସିବ ଓ କହିବ, ଗୋଟିଏ କଥା କହିବି ଟିଚର ମ୍ୟାମ୍, ଆପଣ ମୋ ଉପରେ ରାଗିବେନି ତ? ଆଦ୍ୟା ଝିଲମିଲକୁ ଦେଖିକି ଆଖି ଠାରିକି କହିବ, କ'ଣ ହେଲା? ଝିଲମିଲ ମଧ୍ୟ କିଛି ଜାଣିନି ବୋଲି କହିବ। ଆଦ୍ୟା ଅନିକୁ ତା ପାଖକୁ ଆଣିକି କହିବ, ଅନି ବାବା, ତୁ ଏମିତି କିଛି କାମ କରିଛୁ କି ଯେ ତୁ ଭାବୁଛୁ ମୁଁ ତ ତୁ ମୋତେ ସେ କଥା କହିଲେ ମୁଁ ତୋ ଉପରେ ରାଗିବି? ଅନି ମୁହଁ ତଳ କରିକି କହିବ, ହଁ। କହିବ, କିନ୍ତୁ ଟିଚର ମ୍ୟାମ୍, ମୋତେ ତ ଖରାପ ଲାଗିଲା, ମୁଁ ସେଥିପାଇଁ ଏ କାମ କରିଦେଲି। ଆଦ୍ୟା କହିବ, କ'ଣ କରିଛୁ ବାବା, କହ। ଅନି ଘବରାଇକି କହିବ, ମୁଁ ମାନେ ଟିଚର ମ୍ୟାମ୍, ବାପାଙ୍କ ସାର୍ଟ ଉପରେ ମୁଁ ଆଇରନ୍ ରଖିକି ପୋଡ଼ି ଦେଇଥିଲି। ଅନିର କଥା ଶୁଣି ଆଦ୍ୟା ଓ ଝିଲମିଲ ଆଶ୍ଚର୍ଯ୍ୟ ହୋଇଯିବେ। ଆଦ୍ୟା କହିବ, କ'ଣ କହିଲୁ ତୁ? ଅନି କହିବ, ହଁ ଟିଚର ମ୍ୟାମ୍। ତାହେଲେ ମୁଁ ଆଉ କ'ଣ କହିଥାନ୍ତି କୁହନ୍ତୁ? ଆଣ୍ଟି ତୁମକୁ ଯେଉଁ ଖରାପ କଥା କହିଲେ, ବାପାଙ୍କ ସାର୍ଟ ଆଇରନ୍ ଦେବାଟା ଆପଣଙ୍କ ଠାରୁ ଟାଣି ଆଣିଲେ, ସେ ସବୁ କଥା ମୋତେ ଆଦୌ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ଭାବିଲି ସେ ଆପଣଙ୍କ ପ୍ରତି ଯେଉଁ ବିହେଭ୍ କଲେ, ତାଙ୍କୁ ତା ପନିଶମେଣ୍ଟ ମିଳିବା ଦରକାର। ବାପାଙ୍କ ପାଖରୁ ସେ କେମିତି ଗାଳି ଶୁଣିବେ? ସେଥିପାଇଁ ମୁଁ ଜାଣିଶୁଣି ତାଙ୍କ ସାର୍ଟ ଉପରେ ଆଇରନ୍ ରଖିକି ପୋଡ଼ିଦେଲି। ତାପରେ ମୁଁ ଆଇରନ୍ ଯେଉଁଠି ଥିଲା ସେଇଠି ରଖିଦେଲି। ଝିଲମିଲ କହିବ ଅନିକୁ, ବହୁତ ବଢ଼ିଆ କରିଛୁ ଭାଇ। ତାଙ୍କୁ ଯେମିତି ଗାଳି ଦେଲେ, ତାଙ୍କୁ ସେଇଟା ହିଁ ଦରକାର। ଆଦ୍ୟା କହିବ, ଝିଲମିଲ, ଯେଉଁଟା ଭୁଲ ସେଇଟା ସବୁବେଳେ ଭୁଲ। ଭୁଲକୁ ଠିକ୍ କହିକି ତାକୁ ସପୋର୍ଟ କରିବା ଉଚିତ ନୁହେଁ। ଆଉ ଅନିକୁ କହିବ, ଅନି ବାବା, ତୁ ଯାହା ବି ଭୁଲ କରିଛୁ, ସେ ସବୁ ପୁରା ଭୁଲ। ଅନି କହିବ, ଆଉ ସିଏ ଆପଣଙ୍କୁ ଯାହା ବିହେଭ୍ କଲେ? ଆଦ୍ୟା କହିବ, ଦେଖ ବାବା, ଆମେ ସାମ୍ନା ଲୋକଙ୍କ କଥା ଛାଡ଼ିଦେବା। ପ୍ରଥମେ ଆମେ ଏଇଟା ଦେଖିବା, ଆମେ ଯାହା କରୁଛେ ସେଇଟା ଠିକ୍ କରୁଛେ କି ଭୁଲ କରୁଛେ। ଆଉ କହିବ ଅନିକୁ, ଶୁଣ, ପ୍ରଥମ କଥା ହେଲା ତୁ ଆଜି ଯାହା ସବୁ ଭୁଲ କରିଛୁ, ତୋ ବାପାକୁ ଆଜି ମିଟିଂ ଯିବାକୁ ଲେଟ୍ ହୋଇଗଲା। ଆଉ ଦ୍ୱିତୀୟ କଥା ହେଲା, ବାପାଙ୍କ ସାର୍ଟ ବି ନଷ୍ଟ ହୋଇଗଲା, ହଁ ନା? ଅନି ମୁଣ୍ଡ ହଲାଇକି ହଁ କରିବ। ଆଉ ଆଦ୍ୟା କହିବ, ସବୁଠୁ ବଡ଼ କଥା ହେଲା ଆଜି ଯୋଉ ଜିନିଷ ସହିତ ତୁ ଖେଳିଲୁ, ସେଇଟା ଛୋଟ ପିଲାମାନେ ଛୁଇଁବା ବି ଉଚିତ ନୁହେଁ। କାହିଁକି ଜାଣିଛୁ? କାରଣ ଗୋଟିଏ ତତଲା ଆଇରନ୍ ଯୋଗୁଁ ବହୁତ ବଡ଼ ଦୁର୍ଘଟଣା ହୋଇଯାଇପାରେ। ଆଉ କହିବ, ଅନି ବାବା, ତୁ ଦେଖିଲୁ ନା, ତୋର ଏ ଛୋଟିଆ ଭୁଲ ପାଇଁ ତୋ ବାପାଙ୍କର ଆଜି କେତେ ବଡ଼ କ୍ଷତି ହେଲା, ଆଉ ଘରେ ଆଜି କେତେ ବଡ଼ ଅଶାନ୍ତି ସୃଷ୍ଟି ହେଲା। ଅନି ତା କାନ ଦୁଇଟିକୁ ଧରି କହିବ, I am sorry teacher ma'am, ମୁଁ ପ୍ରମିସ୍ କରୁଛି ଆଗକୁ ମୁଁ ଏମିତି ଭୁଲ କେବେ ବି କରିବିନି। କହିବ, କିନ୍ତୁ ଟିଚର ମ୍ୟାମ୍, ଆପଣଙ୍କୁ କିଏ ମିସବିହେଭ୍ କଲେ ମୁଁ ଆଦୌ ସହିପାରିବିନି। ଆପଣ ମୋ ପାଇଁ ସିଏ, ଯିଏ ଏ ଘରେ କେହି ବି ନୁହନ୍ତି, ମୋ ପାପା ବି ନୁହନ୍ତି। ଏଇ କମ୍ ଦିନ ଭିତରେ ଆପଣ ମୋତେ ଯୋଉ ସ୍ନେହ ଦେଇଛନ୍ତି, ଗତ 7 ଭିତର ଭଲ ପାଇବା ଏ ଘରୁ ମୁଁ କାହାରିଠାରୁ ପାଇନି। ସେଇଥିପାଇଁ ଆପଣଙ୍କୁ ଯିଏ ଯାହା କହିବ, ମୁଁ ତାକୁ କେବେ ବି ଛାଡ଼ିବିନି। ଆଦ୍ୟା ଅନିକୁ ତା କୋଲକୁ ନେଇଯିବ ଆଉ କହିବ, ଅନି ବାବା, ମୋ ପାଇଁ ତୋ ମନରେ ଏତେ ଚିନ୍ତା ଅଛି, ସେଥିପାଇଁ ତୋତେ ବହୁତ ବହୁତ ଧନ୍ୟବାଦ। ଅନି କାନ୍ଦୁଥିବ, ତା ମୁହଁରୁ ଲୁହ ପୋଛିଦେବ ଆଦ୍ୟା। ଆଉ ଅନିକୁ କହିବ, କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବ ଅନି, ଯଦି ଆମକୁ କେହି ହର୍ଟ କରେ, ଆମେ ତାକୁ ହର୍ଟ କରିବା ନିହାତି ଜରୁରୀ ନୁହେଁ। କାରଣ ସେମିତି ହେଲେ ତା ଭିତରେ ଆଉ ଆମ ଭିତରେ ଫରକ କ'ଣ ରହିବ? ଆଉ କହିବ, ବେଳେବେଳେ ଏସବୁ କଥା ବିଚାର କରିବା ପାଇଁ ଆମେ ଏ କଥା ଭଗବାନଙ୍କ ଉପରେ ଛାଡ଼ିଦେବା ଉଚିତ। ସିଏ ଏସବୁ କିଛି ଦେଖୁଛନ୍ତି ନା, ସେଥିପାଇଁ କାହାକୁ କୋଉ ଶାସ୍ତି ବିଧାନ କରିବା ଉଚିତ, ସେ କଥା ଭଗବାନ ଚିନ୍ତା କରିବେ। ହେଲା, କାହାକୁ ପନିଶମେଣ୍ଟ ଦେବା ଆମ ହାତର କଥା ନୁହେଁ ବାବା, ସେଇଟା ହେଉଛି ଭଗବାନଙ୍କ ହାତର କଥା, ବୁଝିଲୁ? ଏହା କହିକି ଆଦ୍ୟା ମୁରୁକି ହସିଦେବ। ଅନି ମଧ୍ୟ ଆଦ୍ୟାକୁ ଦେଖି ହସିଦେବ। ଏପଟେ ଝିଲିମିଲି ଆଦ୍ୟା କଥା ଶୁଣି ଭାବିବ, କେତେ ସୁନ୍ଦର ଭାବରେ ତମେ ଅନିକୁ ବୁଝେଇଦେଲ ଅପା। ଆମ ଭଳିଆ ସାଧାରଣ ଲୋକ ତ ଆମ ଉପରେ କେହି କ୍ଷତି କଲେ ବା ଆମକୁ କଷ୍ଟ ଦେଲେ ଆମେ ତା ପ୍ରତି ସାଙ୍ଗେ ସାଙ୍ଗେ ପ୍ରତିଶୋଧ ପରାୟଣ ହୋଇପଡ଼ୁ। କିନ୍ତୁ ତମେ, ସେଇଥିପାଇଁ ତୁମେ ସ୍ୱତନ୍ତ୍ର। ସମସ୍ତ